ହଁ ଆଜ୍ଞା, ଆପଣ ଥମ୍ବନେଲରେ ଠିକ୍ ଦେଖିଛନ୍ତି। ମାତ୍ର 6000 ଟଙ୍କା ମାସିକ ଦରମାରେ ଚାକିରି କରୁଥିବା ଜଣେ ସରକାରୀ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କେମିତି ବନିଗଲେ 20-30 କୋଟି ସମ୍ପତ୍ତିର ମାଲିକ? ହଁ, ଯେତେବେଳେ ଭିଜିଲାନ୍ସ ଟିମ୍ ଏକ ଘରେ ପଶିଲା, ସେଠି ସାମ୍ନାକୁ ଆସୁଥିବା ଦୃଶ୍ୟ ସାରା ଓଡ଼ିଶାକୁ ଚମକାଇ ଦେଲା। ଆଲମାରି ଖୋଲିଲା ମାତ୍ରେ 500 ଟଙ୍କା ନୋଟର ପାହାଡ଼। ଗୋଟିଏ କିମ୍ବା ଦୁଇଟି ନୁହଁ, ବରଂ ଓଡ଼ିଶାର ସବୁଆଡ଼େ, ଭୁବନେଶ୍ୱର ପ୍ରାଇମ୍ ଲୋକେସନ ହଉ ବା ବାରିପଦା ହଉ, ଓଡ଼ିଶାର ବିଭିନ୍ନ ସହରରେ ତାଙ୍କର 14ଟି ପ୍ଲଟ୍ ରହିଛି। ଆଉ ଭୁବନେଶ୍ୱର ସମେତ ଅଲଗା ଓଡ଼ିଶାର ଅଲଗା ସହରରେ ମଧ୍ୟ ବଡ଼ ବଡ଼ କୋଠା ସହିତ ତାଙ୍କର ବ୍ୟାଙ୍କ ବାଲାନ୍ସ, ସୁନା ଗହଣା ଏସବୁ ବି ରହିଛି। ଆଜିର ଏହି ସ୍ପେଶାଲ ଭିଡ଼ିଓରେ ଆପଣ ଦେଖିବେ ସେଇ କୋଟିପତି ଇଞ୍ଜିନିୟରଙ୍କର କଳା ଗୁପ୍ତ ସମ୍ପତ୍ତିର କଳା ଚିଠା। ପ୍ରିୟ ବନ୍ଧୁ, ଏ କୋଟିପତି ବାବୁ ଜଣକ ହେଉଛନ୍ତି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବୈକୁଣ୍ଠନାଥ ବେହେରା। 1990 ମସିହାରେ ସେ ଜୁନିୟର ଇଞ୍ଜିନିୟର ଭାବେ ମାସିକ 6000 ଟଙ୍କାରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଚାକିରି ଶେଷ ହେବା ପୂର୍ବରୁ ସେ ଜନସାଧାରଣଙ୍କ ଟଙ୍କାରେ ନିଜର ସୁନାର ଲଙ୍କା ମଧ୍ୟ ତିଆରି କରିସାରିଥିଲେ। ହଁ ଆଜ୍ଞା, ଭିଜିଲାନ୍ସ ବିଭାଗକୁ ଯେତେବେଳେ ଏହାର ସୂଚନା ମିଳିଲା, ସେତେବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏକା ସଙ୍ଗରେ ତଦନ୍ତ ଆରମ୍ଭ କରାଯାଇଥିଲା। ହଁ ଆଜ୍ଞା, ଓଡ଼ିଶାର ଜନସାଧାରଣ ତାଜୁବ ହୋଇଗଲେ ଯେତେବେଳେ ତାଙ୍କ ସମ୍ପତ୍ତିର ସବୁକିଛି ଧୀରେ ଧୀରେ ପଦାକୁ ଆସିଲା। ଲକ୍ଷ ଲକ୍ଷ ଟଙ୍କା ସହିତ କୋଠାବାଡ଼ି, ଜମିବାଡ଼ି, ପ୍ଲସ୍ ସୁନା ଗହଣା ସବୁକିଛି। ଆସନ୍ତୁ, ସେଇ ଯେଉଁ ସମ୍ପତ୍ତି ବିଷୟରେ ଆମେ ଜାଣିବା। ତଦନ୍ତରୁ ଲକ୍ଷ ଲକ୍ଷ ଟଙ୍କା ଘରୁ ବାହାରିଲା, ଯାହାକୁ ଗଣିବା ପାଇଁ ମଣିଷ ନୁହେଁ, ବରଂ ମେସିନ୍ ଆସିଲା। ଜମି ପ୍ଲଟ୍ ବିଷୟରେ ଯଦି ଜାଣିବା, ଭୁବନେଶ୍ୱରର ପ୍ରାଇମ୍ ଲୋକେସନ୍ ଆଉ ବାରିପଦା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର ଜମି 14ରୁ ଅଧିକ ପ୍ଲଟ୍ ଥିବା ଜଣାପଡ଼ିଛି। ତା ସହିତ ଭୁବନେଶ୍ୱରର ବହୁତାଲା ବିଶିଷ୍ଟ କୋଠା ଏବଂ ଓଡ଼ିଶାର ବିଭିନ୍ନ ସହରରେ ଆଲିସାନ ବିଳାସପୂର୍ଣ୍ଣ ଘର ମଧ୍ୟ ରହିଛି। ସେତିକି ନୁହେଁ, ତାଙ୍କ ପରିବାରର ସଦସ୍ୟମାନଙ୍କର କୋଟି କୋଟି ଟଙ୍କା ବ୍ୟାଙ୍କ ଡିପୋଜିଟ୍ ସହିତ ଇନ୍ସୁରାନ୍ସ ଏବଂ ସୁନା ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ହଁ ଆଜ୍ଞା, ଏଠି ପ୍ରଶ୍ନ ଉଠୁଛି, ଆପଣ ହେଉଛନ୍ତି ଜନତା ଜନାର୍ଦ୍ଦନ, ଗୋଟିଏ ସରକାରୀ ବାବୁଙ୍କ ପାଖରୁ ଏତେ ବଡ଼ ସାହସ ଆସିଲା କେଉଁଠୁ? ଓଡ଼ିଶାର ଗରିବ ଲୋକଟିଏ ତା ପରିବାର ପାଇଁ ଦିନ ମଜୁରୀ କାଟି ଏଠି ପରିବାର ଚଳାଇବା ପାଇଁ ସଂଘର୍ଷ କରୁଥିଲା ବେଳେ, ଅନ୍ୟପଟେ ଦୁର୍ନୀତିଖୋର ଅଫିସର ସାଧାରଣଙ୍କ ଝାଳ ବୁହା ଟଙ୍କାକୁ ଏମିତି ଭାବେ ଲୁଟୁଛନ୍ତି। ଓଡ଼ିଶାରେ ଏମିତି ବି ଜାଗା ଅଛି, ପାଣି ଟୋପେ ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି, ଆଉ ଏପଟେ ଜଳ ଯୋଗାଣ ବିଭାଗର ଅଫିସର ଜନସାଧାରଣଙ୍କ ଟଙ୍କାରେ ନିଜ ଘରେ ଟଙ୍କାର ପାହାଡ଼ ଗଢ଼ୁଛନ୍ତି। ଏ ଦୁନିଆରେ ସମସ୍ତେ ନିଜ ପରିବାର ପାଇଁ ସଂଘର୍ଷ କରୁଛନ୍ତି ଆଜ୍ଞା। ସମସ୍ତଙ୍କୁ ବଡ଼ଲୋକ ହେବାର ନିଶା ଘାରିଛି। କିନ୍ତୁ ଜନସାଧାରଣଙ୍କ ତଣ୍ଟି ଚିପି ବଡ଼ଲୋକ ହେବା ଅପେକ୍ଷା ନିଜେ ପରିଶ୍ରମ କରି ନିଜର ମେହନତ ବଳରେ ଯଦି ଆପଣ ବଡ଼ଲୋକ ହେବେ, ତାହେଲେ ଦୁନିଆ ପାଇଁ ସେ ଆଦର୍ଶ ପାଲଟିଯିବ। ଏ ଦୁନିଆ ପାଇଁ ସେ ଆଦର୍ଶ ଆଣିଦେବ। ଆପଣମାନେ ଠିକ୍ ବୁଝୁଛନ୍ତି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଆପଣଙ୍କ ମତାମତ ଏ କମେଣ୍ଟ ବକ୍ସରେ ଲେଖନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରି ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଯେମିତି ଗୋଟେ ଦୁର୍ନୀତିଖୋର ଅଫିସର କେମିତି ଟଙ୍କାର ପାହାଡ଼ ଉପରେ ଠିଆ ହେଇଛନ୍ତି, ଆଉ 6000 ଟଙ୍କାରେ ନିଜ କ୍ୟାରିୟର ଆରମ୍ଭ କରୁଥିବା ଜଣେ ସାଧାରଣ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କେମିତି ଏତେ ବଡ଼ ପାହାଡ଼ ତିଆରି କରିଛନ୍ତି ଟଙ୍କାରେ। ସୁନା, ରୂପା, ଅଳଙ୍କାର, ଧନ ସମ୍ପତ୍ତି କେଉଁଥିରେ ଅଭାବ ନାହିଁ। ଯେତେବେଳେ ତଦନ୍ତ ହେଉଛି, ଗୋଟାକ ପରେ ଗୋଟେ ରହସ୍ୟ ଖୋଲି ଚାଲିଛି। ନା ତାଙ୍କର ଧନ ସରୁଛି, ନା ପ୍ଲଟ୍ ସରୁଛି, ନା ଟଙ୍କା ସରୁଛି। ଆପଣମାନେ ଏହାର ବିଚାର ଭଲ ଭାବରେ କରିବେ, ଯେମିତି ଅନ୍ୟ ଲୋକଙ୍କୁ ଏ ସୁଯୋଗ ଆଉ ନ ମିଳୁ, ଯେମିତି ଜନସାଧାରଣଙ୍କ ଝାଳବୁହା ଟଙ୍କାରେ ଇଏ ସୁନାର ଲଙ୍କା ତିଆରି ହଉ। ରହୁଛି, ଜୟ ଜଗନ୍ନାଥ।